News 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମ ଦାସ, ନମସ୍କାର। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ସରକାରୀ ନିୟମ ବାହାରେ ବିଧାୟକ, ପ୍ରଶାସନ ଜାଣି ଅଜଣା। ସମଗ୍ର ଭାରତ ବର୍ଷରେ କରୋନା ମହାମାରୀର ତାଣ୍ଡବ ନୃତ୍ୟ ଅତି ଭୟଙ୍କର ହୋଇଥିବା ବେଳେ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ସରକାର ବ୍ୟାପକ କଟକଣା ଜାରି କରିଛନ୍ତି। କରୋନା ଯୋଗୁଁ ବହୁ ଜୀବନ ହାନି ହେବା ସହ ଦେଶର ଅର୍ଥନୀତି ମଧ୍ୟ ନିମ୍ନଗାମୀ ହେବାକୁ ଲାଗିଛି। ତଥାପି ଚେତା ପଶିନାହିଁ ନେତା ଓ ପ୍ରଶାସନର। ଓଡ଼ିଶାରେ ବାଡ଼ ଖାଉଛି ଫସଲ ନ୍ୟାୟରେ ଖୋଦ ବିଧାୟକ କରୋନା କଟକଣାକୁ ବେଖାତିର କରୁଥିବା ଓ ପ୍ରଶାସନର ଚେଇଁ ସହିବା ନୀତି ଜନସାଧାରଣଙ୍କୁ ମହାମାରୀ ମୁଖା କରୁଥିବା ସନ୍ଦେହ ସୃଷ୍ଟି ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୁଲ ରାମପୁର ବ୍ଲକର ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ। ନେତାଙ୍କ ପାଇଁ ଲୀଳା, ଜନତାଙ୍କ ପାଇଁ କିଳା ନ୍ୟାୟରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ କୋଭିଡ ନିୟମ ଉଲ୍ଲଙ୍ଘନ କରି ଶତାଧିକ କର୍ମୀଙ୍କ ଗହଣରେ ଶୁକ୍ରବାର ଦିନ ଥୁଆମୁଲ ରାମପୁର ସଦର ମହକୁମା ଠାରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ସମସ୍ତ ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇଥିବା ଅଭିଯୋଗ ହୋଇଛି। ଅନେକ କର୍ମୀ ନାମକ ମାତ୍ର ମାସ୍କ ପିନ୍ଧିଥିବା ବେଳେ ସାମାଜିକ ଦୂରତା ରକ୍ଷା କରାଯାଇନଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାସନ ସବୁ ଜାଣି ଅଜଣା ରହିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବିଶେଷ କରି ମୃତ ଓ ବିବାହ କାର୍ଯ୍ୟରେ ଲୋକଙ୍କ ସମାଗମ ସୀମିତ ରହିଥିବା ବେଳେ ବିଧାୟକଙ୍କୁ ଶତାଧିକ ଲୋକ ଜମା କରିବାକୁ କିଏ ଅନୁମତି ଦେଲା ତାହା ତଦନ୍ତ ସାପେକ୍ଷ। କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ଦଳର ସର୍ବଭାରତୀୟ ସ୍ତରର ବରିଷ୍ଠ ତୁଙ୍ଗ ନେତା ଭକ୍ତଚରଣ ଦାସ, ବିରୋଧୀ ଦଳ ନେତା ପ୍ରଦୀପ ନାୟକ ରହିଥିବା ସତ୍ତ୍ୱେ ବିଧାୟକ ପ୍ରଦୀପ ଦିଶାରୀଙ୍କ ଆଇନ ବିରୋଧୀ କାର୍ଯ୍ୟକଳାପ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ବଦଳରେ ତୁଣ୍ଡିବନ୍ଧା ନ୍ୟାୟ ରାଜନୀତି ମହଲରେ ଆଲୋଚନାର ବିଷୟ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ମହାରଣାଙ୍କ ସହ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ପ୍ରତିନିଧି ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ। News 27 ଓଡ଼ିଶା।